এইটা কোন কোন এই বাঙ্গু ডাঙ্গু বান্ডা এইটা হচ্ছে পান্ডা টিকে ফ্ল্যাশব্যাক যা ନାଇଁ ତମେ ରୁହ ତମେ ନା ଛେଚେରେ ବି ତମେ ଜମା ଭଲ ନୁହଁ ମୋ କଥା ତ ଜମା ବୁଝୁନ ଟିକେ ବି ହେଲେ କାହିଁକି କାହିଁକି କଣ ଯେ ଗୋଟେ ହୋଲିଟା ଗଲା ଯେ ମୋ ଦେହରେ ଟିକେ ରଙ୍ଗ ବି ଲଗେଇଲନି ଇଆଡେ ଭାଲେଣ୍ଟାଇନ୍ ଡେ ଗଲା ରୋଜ ଡେ ଗଲା ଟେଡି ଡେ ଗଲା ଟେଡିରେ ମୁଁ ଆଣିଥିଲି ଗଲା କିନ୍ତୁ ସମୟ ହେଇପାରିଲାନି କିଛି ଗୋଟେ ଦେଲନି ମତେ ମୋ ମନ ଭାରି ଦୁଃଖ ଆଣିଛି ନା ଆଣିଛ ସତରେ ଟେଡିରେ ମୁଁ ଆଣିଛି ଦିଅ ଦିଅ ପାଣ୍ଡା ପାଣ୍ଡା କଣ ହଉଛି ନାଇଁ ମ କିଛି ହଉନି କଣ ହବ ତମେ ଗୋଟେ ଯେମିତି ହଉଛ କଣ ଗୋଟେ ପଡିଗଲା ଭଳିଆ ଏତେ ଦିନ ପରେ ମୋ ଭାଇଟା ଆଇଛି ଆମେ ଟିକେ ଭାଇ ଭଉଣୀ ଟିକେ ଦୁଃଖ ସୁଖ ହଉଥିଲୁ ନା କଣ ଭାଇ ନାଇଁ ନାଇଁ ମତେ ଗୋଟେ ସୁବିଲା କଣ ତ ଦେଖଉଥିଲା ସିଏ ନା ମୁଁ ତାପରେ ଗୋଟେ ପାଣ୍ଡା ଆଣିଥିଲି କଣ ସୁନାର ନା ଇଏ ପ୍ଲାଷ୍ଟିକର देखिए देखिए हे प्रभु हे हरि राम कृष्ण जगन्नाथ प्रेमानंद ये क्या एरे फ्रॉड चेतरा चेतरा एई काम कलु ଆରେ ମୁଁ କଣ ଜାଣିଲି ମୁଁ ତ ଏଠି ବୁଲିବାକୁ ପାଇଥିଲି ଏ ଏସା ସେମିତି ମାନିବନି ଟୋଟାଲ ଗଛର ବାନ୍ଧିକି ପଚାର ଗଛରେ ବାନ୍ଧିବ ଆଉ ତାହେଲେ ବାପା ଏବେ ମାନିବୁ ଆହୁରି ଖାଇବୁ କହୁଛି ସାବିର ମୋର ଭଲ ସମ୍ପର୍କ ସେଦିନ ରାତି ହଉଥିଲା ସାବି ଘରେ ପଶିଗଲି ଦେଖିଲି ତା ଘରେ ତା ପାଖରେ ଶୋଇ ନଥିଲା ମୁଁ ବି ଲୁଚି ଯାଇ ତା ବେକକୁ କାମୁଡ଼ି ଦେଲି